ଭଦ୍ରକ ଓ ଧାମନଗରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଧାରା 163 ଜାରି ରହିବା ସହ ଇଣ୍ଟରନେଟ୍ ସେବା ବନ୍ଦ। ଗୋଟିଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଘଟିଥିବା ଘଟଣାକୁ ନେଇ ଭଦ୍ରକ ଓ ଧାମନଗରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ବରୁଣ ଗୋଣ୍ଠପାଲି, ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଉପସ୍ଥିତିରେ ସ୍ଥାନୀୟ ଅଧିକାରୀମାନେ ଫ୍ଲାଗ ମାର୍ଚ୍ଚରେ ଉପସ୍ଥିତ ରହି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଏଥିରେ rapid action force, Odisha special armed police ଏବଂ ସ୍ଥାନୀୟ ପୋଲିସ କର୍ମୀ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଭଦ୍ରକରେ ଆଉ 48 ଘଣ୍ଟା ବଢ଼ିଛି ମୋବାଇଲ ଇଣ୍ଟରନେଟ୍ କଟକଣା। ଇତିମଧ୍ୟରେ ଅଶାନ୍ତି ସୃଷ୍ଟି ଘଟଣାରେ ଭଦ୍ରକ ପୁରୁଣା ବଜାରର 8 ଓ ଧାମନଗରରୁ 7 ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆରେ already seven person arrested ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ ସାତ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ୍ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୋଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟ୍ଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଆନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟ୍ଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ ଆଉ ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ। ଆମେ ସେଇଆ ହିଁ ଅପିଲ୍ କରୁଛୁ କି ପିସ୍ ମେଣ୍ଟେନ୍ କରିବା ପାଇଁ କହୁଛୁ। और ର୍ୟୁମର, ଗୁଜବରେ ବିଶ୍ୱାସ ନ କରିକିରି ପିସ୍ ମେଣ୍ଟେନ୍ କଲେ ପରିସ୍ଥିତି ସୁଧୁରି ଅଛି ଏବଂ କଣ୍ଟ୍ରୋଲରେ ଅଛି।